ଆଙ୍କେ ଫାଷ୍ଟ ମୁଁ ଜାଣେରେ ଆଙ୍କା ଇଏ ଆଇଟମ୍ ଜୁସ୍ ଦେଲେ ବି ଆମେ ପିଓଡ଼ ଗିନାର ଆଙ୍କେ ଦେବେ ଆମେ ସେଟା ପିଉ ବାବା ଦେବେ ଆମେ ବିନା ପଇସା ଏଗାରଟା ହେଲେ ବି ଲୋକ ଖାଉଥିଲା ରାତି ଷ୍ଟାର୍ଟିଂରେ ଆମର ସେତେବେଳକୁ ମାମୁଲ ବେଲି ଥିଲା ମାମୁଲ ସେଥିରେ ବି ଷୋହଳ ପ୍ରକାର ଆଇଟମ୍ ପଡ଼ୁଛି ମାନେ ଚାଟ୍ରେ ଷୋହଳ ପ୍ରକାର ଆଇଟମ୍ ପଡ଼ୁଛି ମ୍ୟାଡ଼ାମ୍ ଏଇଠି ଛଡ଼ା ପଡ଼ି ଖାଇନି କହିଲେ ପାଣି ପାଣି ବି ଅଛି ଉପରେ ଟ୍ୟାଙ୍କ ବି ଅଛି ତ ପୁରା କେବିନ ଉପରେ ଦେବ ନାହିଁ ଆଜ୍ଞା ସାମ୍ବାର ବରା ପାଇଁ ଏଇଟା ଆମର ବାପାଙ୍କର ବିଜନେସ୍ ମୁଁ 9-10 ବର୍ଷ ହେଲା ମୁଁ ସମ୍ଭାଳିଲି ଆଉ ସମ୍ଭାଳିବାରୁ କଲି ଏଯାଏ ସବୁ ଆଉ ଏମିତି ବାପା ତ କରିଥିଲେ ଟିକେ ଟିକେ ତାପରେ ମୁଁ ଏକ୍ସଟ୍ରା ଆଉ ଟିକେ କ'ଣ ବଢେଇବି କହିକି ଗୋଟେ ଗୋଟେ ଆଇଟମ୍ ଆଡ୍ କଲି ସେଥିରେ ଆଉ ନା ଏଇଟା ଟମାଟୋ ପକା ଦେବ ଏଠି ଆମର ମିଳୁଛି ସ୍ନାକ୍ସରେ ପାଖାପାଖି 6-7 ପ୍ରକାର ଆଇଟମ୍ ମିଳିବ ଆଉ ଗୁଗୁନିରେ ଆମର ଗୁଗୁନି ହେଉଛି ପାପଡ଼ି ଚାଟ୍ ହେବ ଟମାଟୋ ବରା ଆଳୁଦମ ହେବ ଖାଲି ଚଣା ତରକାରୀ ଯାଇ ଖାଲି ମଟର ଚଣା ସବୁ ଗୁଡ଼ାଏ ଭେରାଇଟି ହେଉଛି ଲୋକଙ୍କ ବେଶୀ ଡିମାଣ୍ଡ କେଉଁଟା ଡିମାଣ୍ଡ ମିକ୍ସ ଗୁଗୁନି ମିକ୍ସ ଗୁଗୁନି ହଁ ବୋଲେ ଆଙ୍କ ବାପା ମୋର ଜାଗା ଯାହା ଆମେ ଖାଇଛୁ ପିଲାବେଳେ ତେଣୁ ଯେତିକି ବୋଲେ ଗୋଟେ ଜିନିଷ ବୋଲେ ଆଙ୍କର ଯେଉଁ ଗାଁରେ ଜଣେ ନାହିଁ ଆଙ୍କେ ଫାଷ୍ଟ ମୁଁ ଜାଣେରେ ଆଙ୍କା ଇଏ ଆଇଟମ୍ ଜୁସ୍ ଦେଲେ ବି ଆମେ ପିଉ ଗୋଟେ ଗିନାର ତାଙ୍କେ ଦେବେ ଆମେ ସେଟା ପିଉ ଟମାଟୋ ଯେଉଁ ସୁପ୍ ବୋଲି କରିଥାନ୍ତି ତାଙ୍କେ ବାବା ଦେବେ ଆମେ ବିନା ପଇସା ମାତ୍ର ସେତେବେଳେ ପଇଥିଲା ଲାଷ୍ଟ ଟାଇମ୍ ଏଗାରଟା ହେଲେ ବି ଲୋକ ଖାଉଥିଲା ରାତି ଷ୍ଟାର୍ଟିଂରେ ଆମର ସେତେବେଳକୁ ମାମୁଲ ବେଲି ଥିଲା ମାମୁଲ ସେତେବେଳକୁ ଏତେ ସବୁ ଆଇଟମ୍ ନଥିଲା ସେତେବେଳକୁ ମଟର ଚଣା ଦରକାର ରହିବାର ଆଉ ଚୁଡ଼ା ପୁଲାହାଣ୍ଡି ଗୋଟେ ରହିବାର ଆଉ ଗୋଟେ ମିକ୍ସଚର୍ ଗୋଟେ ଦେବାର ନିମ୍ଚି ଦେବାର ଏବେ ସବୁ ଆମର କ'ଣ ହେଲା ଏଇଟା ମିକ୍ସ ଗୁଗୁନି ସେଥିରେ ବି 16 ପ୍ରକାର ଆଇଟମ୍ ପଡ଼ୁଛି ମାନେ ଚାଟ୍ରେ 16 ପ୍ରକାର ଆଇଟମ୍ ପଡ଼ୁଛି ବାଦାମ ପକୁଡ଼ି ହଁ ଏଇଟା ସେଓ ନିମ୍କି ନିମ୍କି ଦହି ବୁନ୍ଦି ଦହି ବୁନ୍ଦି ଟମାଟୋ ବରା ନମସ୍କାର ସାର୍ ଆସିବ
धनिया पत्ती से लंबू चना दाल ये रेडी। ब्रह्मपुर जिते चाट दुकान अच्छे ये अलग रहे जयराम गुगुन रो ना बहुत आगुर अच्छी आखि से आम स्टोर सैड सर्व करते बट भाई एवं जो कर आहरी बढ़िया लगे हाँ गोटे तो कहे भाई बंद हो जाए गाड़ी ये भौणी को मुँह सुखी जाए खोला ही नहीं सी खोल ना कौटे आसुना ये आस एबे स्नैक्स आइटम रा हमरो क्वांटिटी बडा आला मिक्सचर आला गांठिया आला ये सब जे आइटम आपन नीचे गलो को ना दे सब नीचे गलो हम आसी रिटर्न गलो तो मैडम एडी छोडा पड़ी खाई ने कहले मैं चलो बुली बुली पळेबा पार्सल कत पार्सल थर्टी बोरा टमाटो बोरा कता ना दीरा गरम ना लगे भल लगे पचास।